ତ ଆପଣ ଯେତେବେଳେ ବାପ୍ତିସ୍ମ ନେଲେ, ଆପଣ ପରିବର୍ତ୍ତନ ହେଲେ। ପରିବର୍ତ୍ତନ ହେଲା ପରେ ଆପଣଙ୍କ ଜୀବନରେ କେବେ ଦୁଃଖ, କଷ୍ଟ, ତାଡ଼ନା ଆସିନି? ଅନେକ ଦୁଃଖ କଷ୍ଟ ଆସିଛି। ଏମିତି ବି ବେଳେ ବେଳେ ହେଇଛି କି ମାନେ ଏତେ ଖରାପ ପରିସ୍ଥିତି ଆସିଛି କି ମାନେ ନିଜ ଜୀବନକୁ ନଷ୍ଟ କରିବା ସଦୃଶ ଏମିତି ଆସିଛି। କିନ୍ତୁ ସେଇ ସମୟରେ ବି ଆଉ ପ୍ରଭୁ ଅନୁଗ୍ରହ କରିକି ପ୍ରତ୍ୟେକ ଆଉ ଦୁର୍ଘଟଣା ଠାରୁ ବା ନିଜ ଜୀବନକୁ ନଷ୍ଟ କରିବା ଠାରୁ ସେ ମୋତେ ଉଦ୍ଧାର କରିଛନ୍ତି। ଆଉ ଏବେ ମଝିରେ ତ ଏତେ ଏମିତି କ୍ରିଟିକାଲ କଣ୍ଡିସନ ଥିଲା କି ଯେ ମୁଁ ମରିବା ପାଖାପାଖି ଥିଲି। ମୋର ହାତ ଗୋଡ଼ ପୁରା ଶୁଖି ଯାଉଥିଲା, କଥା କହିପାରୁନଥିଲି, ବହୁତ କ୍ରିଟିକାଲ ଥିଲା। ଆଉ ମଝିରେ ଏତେ କ୍ରିଟିକାଲ ହେଇଯାଇଥିଲା ଯେ ମୁଁ ଭାବି ବି ନଥିଲି କି ଯେ ମୁଁ ବଞ୍ଚିବି ବୋଲି। କିନ୍ତୁ ମୁଁ କଥା କହିପାରୁନଥିଲି, କିନ୍ତୁ ମନେ ମନରେ ମୁଁ ପ୍ରାର୍ଥନା କରୁଥିଲି, ପ୍ରଭୁ ତୁମେ ଉଦ୍ଧାରକର୍ତ୍ତା, ତୁମେ ଜୀବନ ଦେଇଛ ପ୍ରଭୁ, ମୋତେ ବଞ୍ଚିବାର ଅଛି ତୁମରି ପାଇଁ। ମୁଁ ଯେତେବେଳେ ତୁମକୁ ଜାଣିନଥିଲି ସେତେବେଳେ ହୁଏତ ପ୍ରଭୁ ଜାଗତିକ ବିଷୟରେ ନିଜ ଜୀବନକୁ କାଟୁଥିଲି, କିନ୍ତୁ ମୁଁ ଏବେ ତୁମକୁ ଜାଣିଛି ପ୍ରଭୁ, ମୋତେ ବଞ୍ଚିବାର ଅଛି। ତମେ ଯେମିତି ମୋ ପାଇଁ ପ୍ରଭୁ ନିଜ ଜୀବନକୁ ଦେଲ, ସେ ପ୍ରକାର ମୁଁ ନିଜ ଜୀବନକୁ ତୁମରି ସେବା କାର୍ଯ୍ୟରେ ସମର୍ପଣ କରିବି ବୋଲି ଯେତେବେଳେ ମୁଁ ପ୍ରାର୍ଥନା କଲି, ସେହି ସମୟରେ ପ୍ରଭୁ ମୋତେ ଅନୁଗ୍ରହ କଲେ। ଆଉ ମୁଁ ଆଜି ବଞ୍ଚିକି ତାଙ୍କର ପ୍ରଶଂସା ବା ତାଙ୍କ ପାଇଁ ସାକ୍ଷୀ ହେଇପାରୁଛି, ସେଥିପାଇଁ ଧନ୍ୟବାଦ।